हेलो एवरीवन, वेलकम टू पॉकेट स्टडी। पॉकेट स्टडी एजुकेशन चैनल रे आपण मानंकु स्वागत। मु हेउची आलोक। आज आम देखा जो आरआई परीक्षा कंडक्ट कर 29/8/2021 रे तार जीके क्वेश्चन पेपर आम डिस्कसन करा। तेज यही वीडियो को देखा पूर्व जे मैंने आम चैनल को एबे पर्यंत सब्सक्राइब करना बर्तमान सब्सक्राइब करनी पाखे बेल आइकन को निश्चिंत प्रेस कर दिंतु जहाँफल आप लेटेस्ट नोटिफिकेशन जल्दी जल्दी पाइपर। तेज चलतु आरंभ करवा। प्रथम क्वेश्चन टे आम दे व्हिच ऑफ द फॉलोइंग इज द लार्जेस्ट स्वीट वाटर लेक इन ओडिशा। ऑप्शन थिला अंशुपा, चिलिका, पट्टा, कांजिया। तो यार सठिक उत्तर आमर सब लार्जेस्ट स्वीट वाटर लेक हूँ ओडिशा रे अंशुपा। आज जो ब्राकिश वाटर लेक कह से आप टिक टिक कर चिलिका। तो चिलिकाटा हूँ लुणिया, तेणु सठिक उत्तर हूँ अंशुपा। तो ऑप्शन ए हूँ करेक्ट आंसर। तो भल भाव मन रखु अंशुपा हूँ करेक्ट आंसर जहाँ कि लार्जेस्ट स्वीट वाटर लेक इन ओडिशा। परवर्त प्रश्नटी देखा। परवर्त प्रश्नटी आम इन व्हिच ईयर डिड इंडिया विन द फास्ट गोल्ड मेडल इन हॉकी एट ओलंपिक गेम्स बिफोर इंडिपेंडेंस। तो ऑप्शन देता 1910, 1920, 1928, 1945। तो यार सठिक उत्तर हूँ आम ऑप्शन सी 1928 जीति। तो सठिक उत्तर हूँ 1928। परवर्त प्रश्नटी देखा। परवर्त प्रश्नटी देती इन व्हिच डिस्ट्रिक्ट ऑफ ओडिशा इज द सेंट्रल राइस रिसर्च इंस्टीट्यूट सिचुएटेड। तो आम सेंट्रल राइस रिसर्च इंस्टीट्यूट आम रही कटक जहाँकि जगतपुर रही। तो सठिक उत्तर ऑप्शन बी। परवर्त प्रश्नटी देखा। परवर्त प्रश्नटी देती इन आक्रोनिम सार्क व्हाट डज सी स्टैंड्स फॉर। तो आम देता सार्क फुल फॉर्म हूँ साउथ एशियन एसोसिएशन फॉर रीजनल कॉर्पोरेशन। तो सठिक उत्तर हूँ कोऑपरेशन हम। तो सठिक उत्तर हूँ ऑप्शन डी। तो सठिक उत्तर हूँ ऑप्शन डी। तो कोऑपरेशन हम साउथ एशियन आमर एसोसिएशन फॉर रीजनल कॉर्पोरेशन। तो सठिक उत्तर हूँ ऑप्शन डी। परवर्त प्रश्नटी देखा। परवर्त प्रश्नटी देती व्हिच ऑफ द फॉलोइंग इज द हेडक्वार्टर ऑफ वर्ल्ड ट्रेड ऑर्गेनाइजेशन। तो आमर वर्ल्ड ट्रेड ऑर्गेनाइजेशन हेडक्वार्टर पचार ऑप्शन थिला पेरिस, न्यूयॉर्क, जेनेवा, मैड्रिड। तो सठिक उत्तर हूँ ऑप्शन सी जेनेवा रही। तो ऑप्शन सी हूँ करेक्ट आंसर। तो भल भाव मन रखु आम वर्ल्ड ट्रेड ऑर्गेनाइजेशन रही जेनेवारे। परवर्त प्रश्नटी देखा। परवर्त प्रश्नटी देती हाउ मेनी मेम्बर्स फ्रम ओडिशा आर इलेक्टेड टू लोकसभा। ऑप्शन ये 14, 15, 18, 21। तो सठिक उत्तर हूँ आम ओडिशा जो लोकसभा को जाती एमपी सी हूँ 21 जन। तो सठिक उत्तर हूँ आम ऑप्शन डी। परवर्त प्रश्नटी देखा। परवर्त प्रश्नटी आम व्हिच ऑफ द फॉलोइंग कंट्रीज इज नॉट ए मेंबर ऑफ यूनाइटेड नेशंस। तो प्रथम आम जानवे जो यूनाइटेड नेशन मेंबर को मैंने अच्छा। तो आम देख नवा ऑप्शन गुड़िक साउथ आफ्रिका, पालेस्ताइन, इज्राइल, क्यूबा। तो आम साउथ आफ्रिका यूएन रो मेंबर रही, इज्राइल मेंबर रही, क्यूबा मेंबर रही, कि पालेस्ताइन मेंबर है। तो सठिक उत्तर ऑप्शन बी। तो यूनाइटेड नेशन मेंबर है वर्तमान सुधा पालेस्ताइन। परवर्त प्रश्नटी देखा। परवर्त प्रश्न देखिए ह्वाट इज द वॉल स्ट्रीट। तो वॉल स्ट्रीटा कौन। ऑप्शन देता स्टॉक एक्सचेंज ऑफ कलकत्ता, स्टॉक एक्सचेंज ऑफ न्यूयॉर्क एंड इंडियन टाउनशिप इन ब्रिटेन, नॉन ऑफ दिस। तो आम वॉल स्ट्रीटा हूँ स्टॉक एक्सचेंज ऑफ न्यूयॉर्क। तो सठिक उत्तर हूँ ऑप्शन बी जहाँकि मैनहट्टन लोअर मैनहट्टन रही। तो वॉल स्ट्रीट हूँ स्टॉक एक्सचेंज ऑफ न्यूयॉर्क। परवर्त प्रश्नटी देखा। परवर्त प्रश्नटी देती यूनाइटेड नेशंस यूएनओ सेलिब्रेट्स इंटरनेशनल डे ऑफ योगा ग्लोबली ऑन व्हिच डेट। ऑप्शन थिला March 8, May 8, June 5, June 21। तो सठिक उत्तर हूँ आम योगा डेट आम सेलिब्रेट कर ग्लोबली June 21। तो सठिक उत्तर हूँ ऑप्शन डी। परवर्त प्रश्नटी देखा। परवर्त प्रश्नटी आम देती व्हिच ऑफ द फॉलोइंग डिस्ट्रिक्ट ऑफ ओडिशा हाज टॉप द इन द प्रोडक्शन ऑफ टर्मेरिक। तो टर्मेरिक प्रोडक्शन आम कंधमाल डिस्ट्रिक्ट सब हाईएस्ट रही है। तो सठिक उत्तर हूँ ऑप्शन सी। परवर्त प्रश्नटी देखा। परवर्त प्रश्नटी देती व्हिच वाज द वाइसरॉय ऑफ इंडिया व्हेन मुस्लिम लीग कॉल्ड फॉर द डायरेक्ट एक्शन डे। तो बहुत मैंने इंटरियर क्वेश्चन टी पचार डायरेक्ट एक्शन डे रे मुस्लिम लीग रे जो थे वाइसरॉय से टाइम किए थे। ऑप्शन थी लॉर्ड रिपन, लॉर्ड मिंटो टू, लॉर्ड लिलिंगथो, लॉर्ड वेबेल। तो सठिक उत्तर हूँ ऑप्शन डी। तो सठिक उत्तर हूँ ऑप्शन डी जेकि लॉर्ड वेबेल थे वाइसरॉय ऑफ इंडिया व्हेन मुस्लिम लीग कॉल्ड फॉर द डायरेक्ट एक्शन डे। परवर्त प्रश्नटी देखा। परवर्त प्रश्नटी देती हू वाज द फास्ट गवर्नर जनरल ऑफ इंडिया। ऑप्शन थी लॉर्ड मिंटो, लॉर्ड विलियम बेंटिक, वारेन हेस्टिंग्स, एम कॉर्नवालिस। तो सठिक उत्तर हूँ आम वारेन हेस्टिंग। तो वारेन हेस्टिंग थे फास्ट गवर्नर जनरल ऑफ इंडिया। परवर्त प्रश्नटी देखा। परवर्त प्रश्नटी आम देती व्हाट वेयर द नेम्स ऑफ अशोकाज मदर, वाइफ एंड डॉटर। तो आम यूर मैंने जो ऑप्शन देती से सिलेक्ट करवा। तो आम भल भाव मन रखु अशोका मदर नेम हो शुभांगी,
ତାପରେ ତାଙ୍କର ୱାଇଫ୍ର ନାମ ହେଉଛି ମହାଦେବୀ ବା ଦେବୀ, ତାପରେ ଡଟର୍ର ନାଁ ହେଉଛି ସଂଘମିତ୍ରା। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଛି, ଇନିସିଆଲି କୁଇନ୍ ଏଲିଜାବେଥ୍ ୱାନ୍ ଆପ୍ରୁଭ୍ ଦ ଚାର୍ଟର ଟୁ ଦ ଇଷ୍ଟ ଇଣ୍ଡିଆ କମ୍ପାନୀ ଫର୍ ହାଉ ମେନି ଇୟର୍ସ। ତ ଏଥିରେ ପିଲା ବହୁତ କନଫ୍ୟୁଜ୍ ହେଇଥିବେ ସି ଆଉ ଡିରେ, କିନ୍ତୁ ସଠିକ୍ ଉତ୍ତର ହେଉଛି ଆମର 15 ଇୟର୍ ମାନେ 15 ବର୍ଷ ପାଇଁ ଦେଇଥିଲେ, ଯାହାକି ଆପ୍ରୁଭ୍ କରିଥିଲେ ଚାର୍ଟର ପାଇଁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ କୁଇନ୍ ଏଲିଜାବେଥ୍ ୱାନ୍। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ପଞ୍ଚତନ୍ତ୍ର ୱାଜ୍ ରିଟିନ୍ ବାଇ ହୁମ୍। ତ ପଞ୍ଚତନ୍ତ୍ରକୁ କିଏ ଲେଖିଥିଲେ ପଚାରିଥିଲା। ଅପସନ୍ ଥିଲା କାଳିଦାସ, ବିଷ୍ଣୁ ଶର୍ମା, ତୁଳସୀ ଦାସ, ତାପରେ ଦେଇଥିଲା ବାନଭଟ୍ଟ। ତ ସଠିକ୍ ଉତ୍ତର ହେଉଛି ପଞ୍ଚତନ୍ତ୍ରକୁ ଆମର ଲେଖିଥିଲେ କୌଟିଲ୍ୟ, ଯିଏକି ବିଷ୍ଣୁ ଶର୍ମା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ମହେଞ୍ଜୋଦାରୋ ଇଜ୍ ଅଲ୍ସୋ ନୋନ୍ ଆଜ୍। ତ ଅପସନ୍ରେ ବହୁତ ମାନେ ଭଲ କୋଶ୍ଚିନ୍ ଦେଇଛି, ମାଉଣ୍ଟ ଅଫ୍ ଗ୍ରେଟ୍, ମାଉଣ୍ଟ ଅଫ୍ ସର୍ଭାଇଭର୍ସ, ମାଉଣ୍ଟ ଅଫ୍ ଲିଭିଙ୍ଗ, ମାଉଣ୍ଟ ଅଫ୍ ଡେଡ୍। ତ ସଠିକ୍ ଉତ୍ତର ହେଉଛି ମହେଞ୍ଜୋଦାରୋ ହେଉଛି କୁହାଯାଏ ମାଉଣ୍ଟ ଅଫ୍ ଡେଡ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ମାଉଣ୍ଟ ଅଫ୍ ଡେଡ୍ ହେଉଛି ମହେଞ୍ଜୋଦାରୋ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଛି, ଦ ଇନ୍ଫେମସ୍ ଜାଲିଆନାୱାଲା ବାଗ୍ ମାସାକେର୍ ହାପେଣ୍ଡ ଅନ୍ ହ୍ୱିଚ୍ ଫେଷ୍ଟିଭାଲ୍ ଡେ। ଅପସନ୍ ଥିଲା ହୋଲି, ରକ୍ଷାବନ୍ଧନ, ବୈଶାଖୀ, ଲାହୋରୀ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ବୈଶାଖୀ ଟାଇମ୍ରେ ହେଇଥିଲା ଆମର ଇନ୍ଫେମସ୍ ଜାଲିଆନାୱାଲ ମାସାକେର୍, ଯାହାକି ବହୁତ ବଡ଼ ମାସାକେର୍ ଥିଲା। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ହ୍ୱିଚ୍ ଏମଙ୍ଗ୍ ଦ ଫଲୋଇଂ ଡାଇନାଷ୍ଟି ୱାଜ୍ ରୁଲିଂ ଓଭର ମଗଧ ହୋଇନ୍ ଆଲେକ୍ଜାଣ୍ଡର ଇନ୍ଭେଡେଡ୍ ଇଣ୍ଡିଆ। ଅପସନ୍ ଥିଲା ଶିଶୁନାଗଜ, ନନ୍ଦଜ, ମୟୂରଜ, କୋଶଳଜ। ତ ଆମର ଏଇଠି ବହୁତ ପିଲା କନଫ୍ୟୁଜ୍ ହେଇଛନ୍ତି ଯେ ସିରେ ହେବ କି ଆନ୍ସର୍, କିନ୍ତୁ ସିଟା ଆନ୍ସର୍ ହେବନି, ଶିଶୁନାଗ ହେବନି, କୋଶଳ ହେବନି। ନନ୍ଦ ଥିଲା ସେଇ ଟାଇମ୍ରେ, ଯେ କି ଡାଇନାଷ୍ଟି ରୁଲର ଥିଲା, ଲାଷ୍ଟ ରୁଲର ଥିଲା ମଗଧ ଡାଇନାଷ୍ଟି, ଆଲେକ୍ଜାଣ୍ଡର ଯେତେବେଳେ ଇନ୍ଭେଡ୍ କରିଥିଲେ ଇଣ୍ଡିଆକୁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଦ ଲେନ୍ଦିଏଷ୍ଟ କ୍ଲାସିକାଲ୍ ଏପିକ୍ ଅଫ୍ ଇଣ୍ଡିଆ ଇଜ୍। ଅପସନ୍ ଥିଲା ଭଗବତ ଗୀତା, ରାମାୟଣ, ଗୀତା ଗୋବିନ୍ଦ, ମହାଭାରତ। ତ ସଠିକ୍ ଉତ୍ତର ହେଉଛି ଆମର ମହାଭାରତ ହେଉଛି ଲେନ୍ଦିଏଷ୍ଟ କ୍ଲାସିକାଲ୍ ଏପିକ୍ ଅଫ୍ ଇଣ୍ଡିଆ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଛି, ଓଡ଼ିଶା ଡ୍ୟାନ୍ସର୍ସ ଇନ୍ ଜଗନ୍ନାଥ ଟେମ୍ପୁଲ୍ ଆର୍ କଲ୍ଡ ଆଜ୍। ଅପସନ୍ ଥିଲା ମହରୀ, ପାଲ, ଗୋଟିପୁଅ, ପାଟୁଆ। ତ ସଠିକ୍ ଉତ୍ତର ହେଉଛି ଆମର ଓଡ଼ିଶୀ ଡ୍ୟାନ୍ସର୍ସ ଇନ୍ ଜଗନ୍ନାଥ ଟେମ୍ପୁଲ୍ ଆର୍ କଲ୍ଡ ଆଜ୍ ମହରୀ, ମହୁରୀ କହନ୍ତି। ତ ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଆଟମୋସ୍ଫିୟରିକ ହ୍ୟୁମିଡ଼ିଟି ଇଜ୍ ମେଜର୍ଡ ବାଏ। ଅପସନ୍ ଥିଲା 12 ମିଟର, ଆନେମୋମିଟର, ଲେସିମିଟର, ହାଇଗ୍ରୋମିଟର। ତ ସଠିକ୍ ଉତ୍ତର ହେଉଛି ଆଟମୋସ୍ଫିୟରିକ ହ୍ୟୁମିଡ଼ିଟି ଇଜ୍ ମେଜର୍ଡ ବାଏ ହାଇଗ୍ରୋମିଟର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ହ୍ୱାଟ୍ ଟାଇପ୍ ଅଫ୍ ରକ୍ ଇଜ୍ କୋଲ୍। ଅପସନ୍ ହେଇଥିଲା ଇଗ୍ନିୟସ୍ ରକ୍, ମେଟାମୋର୍ଫିକ ରକ୍, ସେଡିମେଣ୍ଟାରି ରକ୍, ନନ୍ ଅଫ୍ ଦିସ୍। ତ ସଠିକ୍ ଉତ୍ତର ହେଉଛି ଆମର କୋଲ୍ଟା ହେଉଛି ସେଡିମେଣ୍ଟାରି ରକ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଦ ଇନ୍ଷ୍ଟ୍ରୁମେଣ୍ଟ ୟୁଜ୍ ଫର୍ ରେକର୍ଡିଂ ୟାର୍ଥକ୍ୱେକ୍ ୱେଭ୍ସ ଇଜ୍। ଅପସନ୍ ଥିଲା ବାରୋଗ୍ରାଫ୍, ହାଇଡ୍ରୋଗ୍ରାଫ୍, ପାଣ୍ଟୋଗ୍ରାଫ୍, ସେସିମୋଗ୍ରାଫ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସେସିମୋଗ୍ରାଫ୍। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଂ ପେୟାର୍ସ ଅଫ୍ ସିଜ୍ ଓସେନ୍ସ ଡଜ୍ ଦ ସୁଏଜ୍ କେନାଲ୍ କନେକ୍ଟେଡ୍। ତ ସୁଏଜ୍ କେନାଲ୍ କନେକ୍ଟେଡ୍ କେଉଁଟା କରିଛି ମାନେ ଓସେନ୍କୁ? ଅପସନ୍ ଥିଲା ଇଣ୍ଡିଆନ୍ ଓସେନ୍, ପେସିଫିକ୍ ଓସେନ୍, ମେଡିଟେରିଆନ୍ ସି, ବ୍ଲାକ୍ ସି, ମେଡିଟେରିଆନ୍ ସି, ରେଡ୍ ସି, ଆଟ୍ଲାଣ୍ଟିକ୍ ଓସେନ୍, ପେସିଫିକ୍ ଓସେନ୍। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି, ମେଡିଟେରିଆନ୍ ସି ଆଉ ରେଡ୍ ସିକୁ କନେକ୍ଟ କରିଥାଏ ଆମର ସୁଏଜ୍ କେନାଲ୍। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ହାଉ ମେନି ନମ୍ବର୍ସ ଅଫ୍ ଷ୍ଟେଟ୍ ସେୟାର୍ ଦ ବାଉଣ୍ଡ୍ରି ୱିଥ୍ ଓଡ଼ିଶା। ତ ଏଇଠି ବହୁତ ପିଲା କନଫ୍ୟୁଜ୍ ହେଇଥିବେ କି 4ଟା କି 5ଟା, କିନ୍ତୁ ସଠିକ୍ ଉତ୍ତର ହେଉଛି ଆମର 4ଟା, କାରଣ ତେଲେଙ୍ଗାନା ଆମ ଓଡ଼ିଶାକୁ ମାନେ ବର୍ଡ଼ର୍କୁ ଟଚ୍ କରୁନି। ତ ସଠିକ୍ ଉତ୍ତର ହେଉଛି ଅପସନ୍ 4। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ହ୍ୱିଚ୍ ଟାଇପ୍ ଅଫ୍ କ୍ଲାଇମେଟ୍ ଡଜ୍ ଓଡ଼ିଶା ଏଞ୍ଜୟ? ଅପସନ୍ ଥିଲା ଟ୍ରପିକାଲ୍, ଟେମ୍ପରେଟ୍, ଇକ୍ୱିଟେରିଆଲ୍, ଟୁନ୍ଦ୍ରା। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ, ଟ୍ରପିକାଲ୍। ତ ଟ୍ରପିକାଲ୍ ମାନେ ଆମର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତ ଟ୍ରପିକାଲ୍ କ୍ଲାଇମେଟ୍ ଏଞ୍ଜୟ କରେ ଆମ ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଦ ରିଭର୍ ବୁଢ଼ା ବଳଙ୍ଗ ହାଜ୍ ବିନ୍ ଅରିଜିନେଟେଡ୍ ଫ୍ରମ୍? ଅପସନ୍ ହେଇଥିଲା ନୀଳଗିରି ହିଲ୍, ଦେଓମାଳି ହିଲ୍, ଗୁରୁ ମହିଷିଣୀ ହିଲ୍, ଶିମିଳିପାଳ ହିଲ୍। ତ ସଠିକ୍ ଉତ୍ତର ହେଉଛି ଆମର ଯେଉଁ ବୁଢ଼ା ବଳଙ୍ଗ ରିଭର୍ଟା ବାହାରିଛି, ସେଇଟା ବାହାରିଛି ଶିମିଳିପାଳ ହିଲ୍ରୁ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, କ୍ଲଟିଂ ଅଫ୍ ବ୍ଲଡ୍ ଭେସେଲ୍ସ ଇଜ୍ କଲ୍ଡ? ଅପସନ୍ ହେଇଥିଲା ଥ୍ରୋମ୍ବୋସିସ୍, ରିଓମେଟିସ୍, ରିଓମେଟିଜମ୍, ଆଗ୍ଲୁନିଜେସନ୍ ଆଉ ଫାଇବ୍ରୋସିସ୍। ତ ସଠିକ୍ ଉତ୍ତର ହେଉଛି ଆମର କ୍ଲଟିଂ ଅଫ୍ ବ୍ଲଡ୍, ଆମେ ଜାଣିଲେ କ୍ଲଟିଂ ଅଫ୍ ବ୍ଲଡ୍ ଭେସେଲ୍ ଇଜ୍ କଲ୍ଡ ଆଜ୍ ଥ୍ରୋମ୍ବୋସିସ୍, ଯାହାକି ଥ୍ରୋମ୍ବୋସିସ୍କୁ ଆମର ଅଲଗା ନାଁ ମଧ୍ୟ କହନ୍ତି। ଥ୍ରୋମ୍ବୋସିସ୍କୁ ଆମର ଅଲଗା ନାଁରେ ଯେଉଁ କହନ୍ତି ସେଇଟା ମଧ୍ୟ ଆମର ଇଜିଲି ଆମେ ଜାଣିପାରିବା ଯେ ଥ୍ରୋମ୍ବୋସିସ୍କୁ କହନ୍ତି ଥ୍ରୋମ୍ବୋସ୍, ଥ୍ରୋମ୍ବୋସ୍ ମଧ୍ୟ କହନ୍ତି, ଥ୍ରୋମ୍ବୋସ୍ କହନ୍ତି, ଥ୍ରୋମ୍ବୋସିସ୍ ମଧ୍ୟ କୁହନ୍ତି। ତ କ୍ଲଟିଂ ଅଫ୍ ବ୍ଲଡ୍ ଭେସେଲ୍ ଇଜ୍ କଲ୍ଡ ଆଜ୍ ଥ୍ରୋମ୍ବୋସିସ୍ ବା ଥ୍ରୋମ୍ବୋସ୍। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା।
ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ସିନ୍ଧୁ ନେତ୍ର ସାଟେଲାଇଟ୍ ହାଜ୍ ବିନ୍ ସକ୍ସେସଫୁଲି ଲଞ୍ଚ ରିସେଣ୍ଟଲି ବାଇ ହ୍ୱିଚ୍ ପିଏସ୍ଏଲ୍ଭି? ତ ଆମର ଅପ୍ସନ୍ ହେଇଥିଲା ପିଏସ୍ଏଲ୍ଭି C-51, ପିଏସ୍ଏଲ୍ଭି C-52, ପିଏସ୍ଏଲ୍ଭି C-53, ପିଏସ୍ଏଲ୍ଭି C-54। ତ ସଠିକ୍ ଉତ୍ତର ହେଉଛି ଅପ୍ସନ୍ ଏ। ତ ପିଏସ୍ଏଲ୍ଭି C-51 ସିନ୍ଧୁ ନେତ୍ରକୁ ସାଟେଲାଇଟ୍କୁ ସକ୍ସେସଫୁଲି ଲଞ୍ଚ କରିଥିଲା, ସଠିକ୍ ଉତ୍ତର ହେଉଛି ଅପ୍ସନ୍ ଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ହ୍ୱିଚ୍ ଟାଇପ୍ ଅଫ୍ ମସ୍କ୍ୟୁଟୋ ହୋନ୍ ଇନଫେକ୍ଟେଡ୍ ୱିଥ୍ ଦ ଭାଇରସ୍ ଇଜ୍ ଦ ମେନ୍ କଜ୍ ଫର୍ ସ୍ପ୍ରେଡିଂ ଡେଙ୍ଗୁ ଫେଭର? ଅପ୍ସନ୍ ଥିଲା କ୍ୟୁଲେକ୍ସ, ଏଡିସ୍, ଆନେଫିଲିସ୍, ମାନସୋନିଆ। ତ ସଠିକ୍ ଉତ୍ତର ହେଉଛି ଆମର ଅପ୍ସନ୍ ବି, ଏଡିସ୍ ମଶା ଯେତେବେଳେ କାମୁଡ଼ିବ ସେତେବେଳେ ଡେଙ୍ଗୁ ଫିଭର ହେବ। ତ ସଠିକ୍ ଉତ୍ତର ହେଉଛି ଅପ୍ସନ୍ ଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ହାଉ ମେନି ବୋନ୍ସ ଆର୍ ଦେଆର୍ ଇନ୍ ଆନ୍ ଆଡଲ୍ଟ ହ୍ୟୁମାନ୍ ବଡି? ଅପ୍ସନ୍ ଥିଲା 202, 204, 206, 208। ତ ସଠିକ୍ ଉତ୍ତର ହେଉଛି ଆମର ଅପ୍ସନ୍ ସି, ଯାହାକି 206ଟା ବୋନ୍ ରହିଛି ଆମର ହ୍ୟୁମାନ୍ ବଡିରେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଛି, ଲାଇଟ୍ ଇୟର୍ ଇଜ୍ ୟୁନିଟ୍ ଅଫ୍ ମେଜରମେଣ୍ଟ ଅଫ୍? ଅପ୍ସନ୍ ଥିଲା ସ୍ପିଡ୍ ଅଫ୍ ଲାଇଟ୍, ଷ୍ଟେଲାର୍ ଡିଷ୍ଟାନ୍ସ, ସ୍ପିଡ୍ ଅଫ୍ ରକେଟ୍ସ, ସ୍ପିଡ୍ ଅଫ୍ ଏରୋପ୍ଲେନ୍ସ। ତ ସଠିକ୍ ଉତ୍ତର ହେଉଛି ଆମର ଲାଇଟ୍ ଇୟର୍ ଇଜ୍ ମେଜର୍ଡ ବାଇ ସ୍ପିଡ୍ ଅଫ୍ ଲାଇଟ୍। ତ ସଠିକ୍ ଉତ୍ତର ହେଉଛି ଅପ୍ସନ୍ ଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ଭିଟାମିନ୍ ସି ଇଜ୍ କନ୍ସିଡର୍ଡ ହେଲ୍ପଫୁଲ୍ ଟୁ କିପ୍ ଆଇଜ୍ ହେଲ୍ଦି? ତ ଆମର ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଆସିଥିଲା। ତ ଭିଟାମିନ୍ ଏ ହେଉଛି ସଠିକ୍ ଉତ୍ତର। ଭିଟାମିନ୍ ଏ ଅଭାବରେ ଆମର ଯେମିତି ମାନେ ଅନ୍ଧାରକଣ ରୋଗ ହୋଇଥାଏ, ତ ସଠିକ୍ ଉତ୍ତର ହେଉଛି ଆମର ଅପ୍ସନ୍ ସି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଆନ୍ ଆନିସିଏଣ୍ଟ ନେମ୍ ଅଫ୍ ଓଡ଼ିଶା? ଅପ୍ସନ୍ ଥିଲା କଳିଙ୍ଗ, ଉଡ୍ରଦେଶ, ଉତ୍କଳ, କୋଶଳ। ତ ସଠିକ୍ ଉତ୍ତର ହେଉଛି ଆମର ଅପ୍ସନ୍ ବି, ଯାହାକି ଗୋଟେ ମଡର୍ନ ନେମ୍। ତ ଉତ୍କଳଟା ମଡର୍ନ ନେମ୍ କି କଳିଙ୍ଗଟା ହେଉଛି ଓଲ୍ଡ ନେମ୍, ଉଡ୍ରଦେଶ ମଧ୍ୟ ଓଲ୍ଡ ନେମ୍, କୋଶଳ ମଧ୍ୟ ଓଲ୍ଡ ନେମ୍। ତ ସଠିକ୍ ଉତ୍ତର ହେଉଛି ଆମର ଅପ୍ସନ୍ ବି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଦ ଫାଷ୍ଟ ସାଟେଲାଇଟ୍ ୱାଜ୍ ଲଞ୍ଚ ବାଇ ହ୍ୱିଚ୍ କଣ୍ଟ୍ରି? ମାନେ ଫାଷ୍ଟ ସାଟେଲାଇଟ୍ କେଉଁ କଣ୍ଟ୍ରି ଫାଷ୍ଟ ଲଞ୍ଚ କରିଥିଲା? ଅପ୍ସନ୍ ଥିଲା ଜାପାନ, USSR, USA, ଜର୍ମାନୀ। ତ ସଠିକ୍ ଉତ୍ତର ହେଉଛି ଅପ୍ସନ୍ ବି, ଯାହାକି ସଠିକ୍ ଉତ୍ତର ତ ୟୁନିୟନ୍ ସୋଭିଏତ୍ ମାନେ ରୁଷିଆ, ସିଏ ଫାଷ୍ଟ ସାଟେଲାଇଟ୍କୁ ଲଞ୍ଚ କରିଥିଲା। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଛି, ଦ ଫାଷ୍ଟ ନ୍ୟୁକ୍ଲିୟର୍ ରିଆକ୍ଟର୍ ଅଫ୍ ଇଣ୍ଡିଆ ଇଜ୍? ଅପ୍ସନ୍ ଥିଲା ଧ୍ରୁବା, ହର୍ଷ, ଅପ୍ସରା, ବିପୁଲ। ତ ସଠିକ୍ ଉତ୍ତର ହେଉଛି ଆମର ଅପ୍ସରାଟା ହେଉଛି ଫାଷ୍ଟ ନ୍ୟୁକ୍ଲିୟର୍ ରିଆକ୍ଟର୍ ଅଫ୍ ଇଣ୍ଡିଆ, ଯାହାକି ଆସିଷ୍ଟାଣ୍ଟ ଦ୍ୱାରା କରାଯାଇଥିଲା, ମାନେ UK ଗଭର୍ଣ୍ଣମେଣ୍ଟ ଦ୍ୱାରା, ମାନେ ୟୁନାଇଟେଡ୍ କିଙ୍ଗଡମ୍ର ଗଭର୍ଣ୍ଣମେଣ୍ଟ ସେଟାକୁ ହେଲ୍ପ କରିଥିଲା ତିଆରି କରିବା ପାଇଁ। ତ ସଠିକ୍ ଉତ୍ତର ହେଉଛି ଅପ୍ସରା। ତ ସି ଅପ୍ସନ୍ ସି ହେଉଛି କରେକ୍ଟ ଆନ୍ସର୍। ତ ଦ ଫାଷ୍ଟ ନ୍ୟୁକ୍ଲିୟର୍ ରିଆକ୍ଟର୍ ଅଫ୍ ଇଣ୍ଡିଆ ଇଜ୍ ଅପ୍ସରା। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ବ୍ଲିଚିଂ ପାଉଡର୍ ଇଜ୍ ମେଡ୍ ଫ୍ରମ୍? ଅପ୍ସନ୍ ଥିଲା ସଲଫର ଡାଇଅକ୍ସାଇଡ୍ ଆଣ୍ଡ ଜିପ୍ସମ୍, କ୍ଲୋରିନ୍ ଆଣ୍ଡ ଚାର୍କୋଲ୍, ସୋଡ଼ା ଆସ୍ ଆଣ୍ଡ ଲାଇମ୍, ଲାଇମ୍ ଆଣ୍ଡ କ୍ଲୋରିନ୍। ତ ସଠିକ୍ ଉତ୍ତର ହେଉଛି ଆମର ଅପ୍ସନ୍ ଡି, ମାନେ ଆମର ଲାଇମ୍ ଆଉ କ୍ଲୋରିନ୍ ଦ୍ୱାରା ବ୍ଲିଚିଂ ପାଉଡର୍ ତିଆରି କରାଯାଏ। ତ ସଠିକ୍ ଉତ୍ତର ହେଉଛି ଅପ୍ସନ୍ ଡି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଏମଙ୍ଗ୍ ଦ ଭାରିୟସ୍ ଆଲ୍ଟ୍ରୋପ୍ସ ଅଫ୍ କାର୍ବନ୍, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ କରେକ୍ଟ? ଅପ୍ସନ୍ ଥିଲା ଡାଇମଣ୍ଡ ଇଜ୍ ହାର୍ଡେଷ୍ଟ, ଚାର୍କୋଲ୍ ଇଜ୍ ସଫ୍ଟେଷ୍ଟ, ଡାଇମଣ୍ଡ ଇଜ୍ ହାର୍ଡେଷ୍ଟ, ଲ୍ୟାମ୍ ବ୍ଲାକ୍ ଇଜ୍ ସଫ୍ଟେଷ୍ଟ, ଚାର୍କୋଲ୍ ଇଜ୍ ହାର୍ଡେଷ୍ଟ, ଗ୍ରାଫାଇଟ୍ ଇଜ୍ ସଫ୍ଟେଷ୍ଟ, ଡାଇମଣ୍ଡ ଇଜ୍ ହାର୍ଡେଷ୍ଟ, ଗ୍ରାଫାଇଟ୍ ଇଜ୍ ସଫ୍ଟେଷ୍ଟ। ତ ସଠିକ୍ ଉତ୍ତର ହେଉଛି ଆମର ଅପ୍ସନ୍ ଡି, ଯାହାକି ସଠିକ୍ ଉତ୍ତର। ତ ଆମର ଡାଇମଣ୍ଡ ଇଜ୍ ହାର୍ଡେଷ୍ଟ ଆଣ୍ଡ ଗ୍ରାଫାଇଟ୍ ଇଜ୍ ସଫ୍ଟେଷ୍ଟ। ତ ସଠିକ୍ ଉତ୍ତର ହେଉଛି ଅପ୍ସନ୍ ଡି। ତ ଡି ହେଉଛି ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଦ ସନ୍ ଟେମ୍ପୁଲ୍ ଆଟ୍ କୋଣାର୍କ ଇଜ୍ ନୋନ୍ ଆଜ୍? ତ ଆମର ସନ୍ ଟେମ୍ପୁଲ୍କୁ ଆମର କ'ଣ କୁହାଯାଏ ପଚାରିଛି? ଅପ୍ସନ୍ ଥିଲା ପିସ୍ ପାଗୋଡ଼ା, ବ୍ଲାକ୍ ପାଗୋଡ଼ା, ହ୍ୱାଇଟ୍ ପାଗୋଡ଼ା, ଗୋଲ୍ଡେନ୍ ପାଗୋଡ଼ା। ତ ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ସନ୍ ଟେମ୍ପୁଲ୍କୁ ଆମର କୁହାଯାଏ ବ୍ଲାକ୍ ପାଗୋଡ଼ା। ତ ସଠିକ୍ ଉତ୍ତର ହେଉଛି ଅପ୍ସନ୍ ବି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ଡିଜିଜ୍ ଆର୍ ରିଲେଟେଡ୍ ଟୁ କୋରୋନା ଭାଇରସ୍? ଅପ୍ସନ୍ ଥିଲା ମର୍ସ, ସାର୍ସ, ବୋଥ୍ ଏ ଆଣ୍ଡ ବି, ନାଇଦର୍ ଏ ଆଣ୍ଡ ବି। ତ ସଠିକ୍ ଉତ୍ତର ହେଉଛି ଆମର ବୋଥ୍ ଏ ଆଣ୍ଡ ବି, ମାନେ ଅପ୍ସନ୍ ସି ହେଉଛି କରେକ୍ଟ ଆନ୍ସର୍, ଯାହାକି ଦୁଇଟା ଯାକ ମାନେ ଏ ବି ରିଲେଟ୍ କରୁଛି ଆମର କରୋନା ଭାଇରସ୍କୁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ହ୍ୱିଚ୍ ଭାଇରସ୍ ଇଜ୍ ରେସ୍ପନ୍ସିବଲ୍ ଫର୍ COVID-19? ଅପ୍ସନ୍ ଥିଲା ସାର୍ COVID-2, ସାର୍ COVID-1, NL-63, ମର୍ସ COVID। ତ ସଠିକ୍ ଉତ୍ତର ହେଉଛି ଆମର ଯେଉଁ COVID-19ଟା ଆମର ଯେଉଁ ଭାଇରସ୍ ରେସ୍ପନ୍ସିବଲ୍ ରହିଛି, ସେଇଟା ହେଉଛି ଆମର ଅପ୍ସନ୍ ଏ, ସାର୍ COVID-2 ଭାଇରସ୍। ତ ସାର୍ COVID-2 ଭାଇରସ୍ ରେସ୍ପନ୍ସିବଲ୍ ଫର୍ COVID-19। ତ ସଠିକ୍ ଉତ୍ତର ହେଉଛି ଆମର ଅପ୍ସନ୍ ଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ହୁ ଏମଙ୍ଗ୍ ଦ ଫଲୋଇଂ ପର୍ସନ୍ ଇଜ୍ ନୋନ୍ ଆଜ୍ କବିଚନ୍ଦ୍ର? ତ ଆମର ଅପ୍ସନ୍ ଥିଲା ଉପେନ୍ଦ୍ର ଭଞ୍ଜ, ମାନେ କାଳୀଚରଣ ପଟ୍ଟନାୟକ, ନନ୍ଦକିଶୋର ବଳ, ରାଧାନାଥ ରାୟ। ତ ସଠିକ୍ ଉତ୍ତର ହେଉଛି କବିଚନ୍ଦ୍ର କୁହନ୍ତି, ଅପ୍ସନ୍ ବି ହେଉଛି ସଠିକ୍ ଉତ୍ତର, କାଳୀଚରଣ ପଟ୍ଟନାୟକକୁ କୁହନ୍ତି କବିଚନ୍ଦ୍ର। ତ ଭଲ ଭାବରେ ମନେ ରଖନ୍ତୁ, ଅପ୍ସନ୍ ବି ହେଉଛି କରେକ୍ଟ ଆନ୍ସର୍, ତ କବିଚନ୍ଦ୍ର ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ହୁ ୱାଜ୍ ଦ ଅନର୍ ୱିଥ୍ ଦ ଭାରତ ରତ୍ନ ଇନ୍ ଇୟର୍ 2019? ଅପ୍ସନ୍ ଥିଲା ଭୀମସେନ ଯୋଶୀ, ମଦନ ମୋହନ ମାଲବୀୟ, ପ୍ରଣବ ମୁଖାର୍ଜୀ, ଅଟଳ ବିହାରୀ ବାଜପେୟୀ। ତ ସଠିକ୍ ଉତ୍ତର ହେଉଛି ଆମର ପ୍ରଣବ ମୁଖାର୍ଜୀ। ତ ପ୍ରଣବ ମୁଖାର୍ଜୀ ପାଇଥିଲେ 2019 ଭାରତରତ୍ନ। ତ ସଠିକ୍ ଉତ୍ତର ହେଉଛି ଅପ୍ସନ୍ ସି।
ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦ ଲଳିତ କଳା ଏକାଡେମୀ ଇଜ୍ ଡେଡିକେଟେଡ୍ ଫର୍ ଦ ପ୍ରମୋସନ୍ ଅଫ୍ ହୁଇଚ୍ ଅଫ୍ ଦ ଫଲୋଇଂ। ଅପ୍ସନ୍ ଥିଲା ଡ୍ୟାନ୍ସ ଆଣ୍ଡ ଡ୍ରାମା, ଫାଇନ୍ ଆର୍ଟ୍ସ, ଲିଟରେଚର୍, ମ୍ୟୁଜିକ୍। ତ ସଠିକ ଉତ୍ତର ହେଉଛି ଲଳିତ କଳା ଏକାଡେମୀରେ ମାନେ ହୁଏ। ଅପ୍ସନ୍ ବି ହେଉଛି ସଠିକ ଉତ୍ତର, ଯାଇକି ଆର୍ଟ୍ସ ହୁଏ ଏଇଟା। ତ ସଠିକ ଉତ୍ତର ହେଉଛି ଅପ୍ସନ୍ ବି, ଫାଇନ୍ ଆର୍ଟ୍ସ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆମର ମଧୁବଣି ଷ୍ଟାଇଲ୍ ଅଫ୍ ଫୋକ୍ ପେଣ୍ଟିଂ ଇଜ୍ ପପୁଲାର ପେଣ୍ଟିଂ ଇନ୍ ହୁଇଚ୍ ଅଫ୍ ଇଣ୍ଡିଆନ୍ ଷ୍ଟେଟ୍। ମାନେ ଆମର ଇଣ୍ଡିଆନ୍ ଷ୍ଟେଟ୍ରେ ମାନେ ଯେଉଁ ରହିଛି ମଧୁବଣିଟା, କେଉଁ ଷ୍ଟେଟ୍ର ଫୋକ୍ ପେଣ୍ଟିଂ ରହିଛି? ତ ସଠିକ ଉତ୍ତର ଆମର ଦେଖିବା ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ। ତ ମଧୁବଣି ହେଉଛି ଆମର ବିହାରର ଫେମସ୍ ପେଣ୍ଟିଂ, ଯାହାକି ଫୋକ୍ ପେଣ୍ଟିଂ। ତ ସଠିକ ଉତ୍ତର ହେଉଛି ଅପ୍ସନ୍ ସି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଛି, ନେକ୍ସଟ ଟୁ ହିନ୍ଦୀ ହୁଇଚ୍ ଲାଙ୍ଗୁଏଜ୍ ଇଜ୍ ସ୍ପୋକନ୍ ବାଇ ଦ ମ୍ୟାକ୍ସିମମ୍ ନମ୍ବର ଅଫ୍ ପିପୁଲ୍ ଇନ୍ ଇଣ୍ଡିଆ। ଆମର ଏଇଠି ବହୁତ ପିଲା ମାନେ କନଫ୍ୟୁଜ୍ ହେଇଛନ୍ତି ଯେ ତାମିଲ ହେବ କି ତେଲୁଗୁ ହେବ କି ଉର୍ଦ୍ଦୁ ହେବ, କିନ୍ତୁ ସଠିକ ଉତ୍ତର ହେଉଛି ଅପ୍ସନ୍ ବି, ବେଙ୍ଗଲ। ମାନେ ବଙ୍ଗାଳୀ ଭାଷାଟା ଆମର ସବୁଠାରୁ ସେକେଣ୍ଡ ସବୁଠାରୁ ଅଧିକ ବୋଲାଯାଏ ଆମର, ମାନେ କୁହାଯାଏ ଇଣ୍ଡିଆରେ। ତ ହିନ୍ଦୀ ପରେ ସବୁଠାରୁ ଅଧିକ କୁହାଯାଏ ବେଙ୍ଗଲୀ। ତ ସଠିକ ଉତ୍ତର ହେଉଛି ଅପ୍ସନ୍ ବି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଛି, ହୁ ଇଜ୍ ଦ ପୋଏଟ୍ ଅଫ୍ ଫେମସ୍ ସଙ୍ଗ୍ ବନ୍ଦେ ଉତ୍କଳ ଜନନୀ? ତ ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ ପଚାରିଛି। ଅପ୍ସନ୍ ଥିଲା ଫକୀରମୋହନ ସେନାପତି, ଲକ୍ଷ୍ମୀକାନ୍ତ ମହାପାତ୍ର, ରାଧାକାନ୍ତ ରାୟ, ମାନେ ଗୋପବନ୍ଧୁ ଦାସ। ତ ସଠିକ ଉତ୍ତର ହେଉଛି ଆମର ବନ୍ଦେ ଉତ୍କଳ ଜନନୀ। ବହୁତ ଇଜି ମାନେ ଆମର ଏବେ ମାନେ ଆମର ଯେଉଁ ଉତ୍କଳ ସବୁଠାରୁ ଆମର ଯେଉଁ ଭଲ ମାନେ ବନ୍ଦେ ଉତ୍କଳ ଜନନୀ ଗୀତଟାକୁ ଆମର ଏବେ ରେକଗ୍ନାଇଜ୍ କରାଯାଇଛି ଓଡ଼ିଶା ଦ୍ୱାରା, ଯାହାକି ଆମର ଯେମିତି ରାଷ୍ଟ୍ରଗୀତ ଯେମିତି ରହିଛି ସେମିତି ଆମର ଷ୍ଟେଟ୍ର ଗୀତ ରହିଛି ବନ୍ଦେ ଉତ୍କଳ ଜନନୀ। ତ ସଠିକ ଉତ୍ତର ହେଉଛି ଆମର ଅପ୍ସନ୍ ବି। ତ ରାଧା ମାନେ ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ବନ୍ଦେ ଉତ୍କଳ ଜନନୀର ପୋଏଟ୍, ଯିଏକି ଫେମସ୍ ସଙ୍ଗ୍ ଆମର ବନ୍ଦେ ଉତ୍କଳ ଜନନୀ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ହୁ ଇଜ୍ ଦ ଅଥର୍ ଅଫ୍ ଦ ବୁକ୍ ମାଇ ଜର୍ଣ୍ଣି ଟ୍ରାନ୍ସଫର୍ମିଂ ଡ୍ରିମ୍ସ ଇନ୍ ଟୁ ଆକ୍ସନ୍? ଅପ୍ସନ୍ ଥିଲା ଡକ୍ଟର ମନମୋହନ ସିଂହ, ଜୟରାମ ରମେଶ, ଡକ୍ଟର ଏପିଜେ ଅବଦୁଲ କଲାମ, ମଲାଲା ୟୁସୁଫଜାଇ। ତ ସଠିକ ଉତ୍ତର ହେଉଛି ଆମର ମାଇ ଜର୍ଣ୍ଣି ଟ୍ରାନ୍ସଫର୍ମିଂ ଡ୍ରିମ୍ସ ଇନ୍ ଟୁ ଆକ୍ସନ୍ର ବୁକ୍ର ଅଥର ହେଉଛନ୍ତି ଡକ୍ଟର ଏପିଜେ ଅବଦୁଲ କଲାମ। ତ ଅପ୍ସନ୍ ସି ହେଉଛି ସଠିକ ଉତ୍ତର, ତ ଅପ୍ସନ୍ ସି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ହାଉ ଇଜ୍ ଦ ଏମିନେଟ୍ ପର୍ସନ୍ ତେଜିଂ ଗ୍ୟାସୋ ପପୁଲାରଲି ନୋନ୍ ଆଜ୍? ତ ଦଲାଇ ଲାମାଙ୍କୁ କୁହନ୍ତି ତେଜିଂ ଗ୍ୟାସୋ, ତାଙ୍କର ଅରିଜିନାଲ୍ ନେମ୍। ତ ଆମର ପାଞ୍ଚାଲ ଲାମା, ନାଗାର୍ଜୁନ, ଦଲାଇ ଲାମା, ରିମ୍ପୋଛେ। ତ ସଠିକ ଉତ୍ତର ହେଉଛି ଅପ୍ସନ୍ ସି, ଦଲାଇ ଲାମାଙ୍କର ମାନେ ଏମିନେଟ୍ ନାଁ ହେଉଛି ତେଜିଂ ଗ୍ୟାସୋ। ତ ସଠିକ ଉତ୍ତର ହେଉଛି ଅପ୍ସନ୍ ସି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଛି, ହୁ ଇଜ୍ ଦ ୱିନର୍ ଅଫ୍ ୱିମ୍ବଲଡନ୍ ଟେନିସ୍ ବଏଜ୍ ସିଙ୍ଗିଲ୍ ଜୁନିୟର୍ ଚାମ୍ପିଅନସିପ୍ 2021? ଅପ୍ସନ୍ ଥିଲା ଏସ୍ ଗୁଇମାର୍ଟ, ୱେଡେନବର୍ଗ, ସମୀର ବାନାର୍ଜୀ, ଭିକ୍ଟର ଲିଲୋଭ, ଜୁନେହେଙ୍ଗ ସାଙ୍ଗ। ତ ସଠିକ ଉତ୍ତର ହେଉଛି ଆମର ଅପ୍ସନ୍ ବି। ତ ସମୀର ବାନାର୍ଜୀ ଜିତିଥିଲେ ବା ଓନ୍ କରିଥିଲେ ଆମର ୱିମ୍ବଲଡନ୍ ଟେନିସ୍ ବଏଜ୍ ସିଙ୍ଗିଲ୍ସ ଜୁନିୟର୍ ଚାମ୍ପିଅନସିପ୍ 2021ରେ, ଆଉ ଡିଫିଟ୍ କରିଥିଲେ ମାନେ ରନର୍ ସବୁ ହେଇଥିଲେ ଭିକ୍ଟର ଲିଲୋଭ। ତ ସଠିକ ଉତ୍ତର ହେଉଛି ଆମର ଅପ୍ସନ୍ ବି। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି, ପାର୍ଟ ୱାନ୍ ଆମର ଶେଷ ହୋଇଯାଇଛି। ପାର୍ଟ ଟୁ ସରିଲେ ମୁଁ ନିଶ୍ଚିନ୍ତ ଭିଡ଼ିଓକୁ ଅପଲୋଡ଼ କରିବି। ତ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।